भगवते वासुदेवाय, ओं नमो भगवते गुरुदेवाय, ओं नमो भगवते शिशु अनंताय। मंदारमूले मदनाभिरामं बिंबाधर पूरित वेणुनादं गोपगोपी जनमाद्य सस्तं गोपं भजे गोकुलपूर्णचंद्रं गोपगोपी जनमास्त संस्तं गोपं भजे गोकुलपूर्णचंद्रं श्रीकृष्ण गोविंद हरे मुरारे हे नाथ नारायण वासुदेव श्रीकृष्ण गोविंद हरे मुरारे हे नाथ नारायण वासुदेव गोविंद गोपाल मुकुंद सौरे जगीश नारायण कृष्ण विष्णु निराश्रय मां जगदीश रक्षा जगेश नारायण कृष्ण विष्णु निराश्रय मां जगदीश रक्षा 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 श्री कृष्ण गोविंद हरे मुरारे हे नाथ नारायण वासुदेव श्री कृष्ण गोविंद हरे मुरारे हे नाथ नारायण वासुदेव मदीय प्राण इष्ट प्राण वल्लभ सर्ववतार सार कोटि मन्मत मथित मोरेश्वरदेव भगवान क्षीराब्दी साई शिशुनंदन अभय चरणारविंद हे सेवक विनम्र प्रणाम निवेदन करुचि समस्त सद्गुरु मानंकु मो गुरुदेव विश्वप्रेमी बलियांक स्वरूप प्रणाम निवेदन करुचि। अगणित श्रोता मानंकु ए सेवक आपणंकर पुत्र भावरे प्रणाम निवेदन करुचि एवं एतिकि कहुचि सकाळ होउछि पुणि राति होउछि राति होउछि पुणि सकाळ होउछि दिन परे राति राति परे दिन यही भली धीरे धीरे आम जीवन पाई समय जाउछि बीती समय बीती जाउछि सत किंतु ए समय भीतरे आमे गोटे कथा मन रखिबाकु पड़िबो जदि गोपाल को आपण बलवान बोली भावुछन्ति ताहा आपण मानंग पाई काहिंकि कहिले एकता ही बल ए एकता ही आमको बलवान करिबो जदि भावरे भागवत कार्यक्रम आज समस्त पाखरे पहुँची पारिची एवं समस्त आदृत हो पारिची ये होची गुरुंकर कृपा आपण मानंकर आशीर्वाद जद्वारा कि ये कार्यक्रम बहुत आग को जाई पारिची एवं समस्त पाखरे पहुँची पारिची आउ ये एकता केवल जे गोपाल पाई आवश्यकता नुह आपण मानंग पाई आवश्यक प्रिय सज्जन घरे गोटी माटी थाए माटी बुढ़ी जाई थाए पुओ मानंकु डाकिला झियो मानंकु डाकिला समस्ते आसिकी पहुँची गले माँ
ସୁସୁ ହେଉଛି ଆସିଲ ସମସ୍ତେ ଆସିଲ ସମସ୍ତେ ସମସ୍ତେ କହୁଛନ୍ତି ହଁ ମା ଆମେ ଆସିଗଲୁ। ନାତି କହୁଛି ହଁ ବୁଢ଼ୀ ମା ଆମେ ଆସିଗଲୁ। ସମସ୍ତେ କହୁଛନ୍ତି ଆସିଗଲୁ ଆସିଗଲୁ। ସମସ୍ତେ ମା ପାଖରେ କହୁଛନ୍ତି ମା ଆମେ ଆସିଗଲୁ। ଭୟ କରନା ଭୟ କରନା, ଏ ଭୟ ନ କରିବ କେମିତି, ଭୟ ତ କରିବାକୁ ତାକୁ ପଡ଼ିବ। ମୃତ୍ୟୁ ମୁଖରେ ପଡ଼ୁଥିବା ମଣିଷଟି ଭୟ କରିବ, କିନ୍ତୁ ଯେତେବେଳେ ନିଜର ମଣିଷ ମାନଙ୍କୁ ମଣିଷ ଦେଖିଦିଏ ନା, ସେତେବେଳେ ଯେତେ ଭୟ ଭିତରେ ଥିଲେ ମଧ୍ୟ ସେ ଟିକେ ଆନନ୍ଦ ପାଇଯାଏ। ଆପଣମାନେ ଯଦି କେତେବେଳେ ମେଡ଼ିକାଲରେ ଥିବେ, ଆପଣମାନେ ଯଦି କେତେବେଳେ କେଉଁଠୁ ହଜିଯାଇଥିବେ, ଆପଣମାନେ ଉପଲବ୍ଧି କରିବେ ଯଦି ନିଜର କୌଣସି ଗୋଟିଏ ଲୋକଟାକୁ ପାଇଯିବେ, ବହୁତ ଆନନ୍ଦ ପାଇଯିବେ। ଯେଉଁମାନେ ବିଦେଶରେ ଅଛନ୍ତି, କାରଣ ଏ କାର୍ଯ୍ୟକ୍ରମକୁ ବିଦେଶରେ ଅନେକ ଶ୍ରବଣ କରୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ସେମାନେ ମଧ୍ୟ ଗୋଟେ କଥା ଆପଣମାନେ ବିଚାର କରିବେ, ଯଦି ଆପଣାର ଲୋକଟିଏ ଭାରତରୁ ଯାଇଥିବା ଓଡ଼ିଶାରୁ ଯାଇଥିବା ଲୋକଟିଏ ଆପଣ ଦେଖିଦେବେ, ସେ ଦୁବାଇ ହେଉ କିମ୍ବା ଆମେରିକା ହେଉ, ଜର୍ମାନ ହେଉ, ଫ୍ରାନ୍ସ ହେଉ, ଯେଉଁ ଦେଶରେ ହେଉ, ଆପଣମାନେ ଦେଖିଦେବା ମାତ୍ରେ ଆପଣ ମନଟା କୁଣ୍ଡେ ମୋଟାଇଯିବ, ଯାହା ହେଉ ଆମର ଗୋଟିଏ ଲୋକଟେ ଆଇଛି। ଇଏ ହେଉଛି ଆପଣମାନଙ୍କର ଭଲ ପାଇବା, ଇଏ ହେଉଛି ଆପଣମାନଙ୍କର ଏକତା, ଏକତା ହିଁ ସବୁବେଳେ ବଳ। ମାଆଟି କହୁଛି ପୁଅମାନେ ସବୁ ଆସିଲ, କହିଲେ ହଁ ମା ଆମେ ସବୁ ଆସିଗଲୁ। କ'ଣ ମା, କ'ଣ ତୋର ଶେଷ ଇଚ୍ଛା, କ'ଣ କହ, ଆମେ ତୋର କ'ଣ ଆଶା ଅଛି କହ। ପୁତ୍ରମାନଙ୍କର ଏଇଭଳି ଦୃଢ଼ୀଭୂତ ବଚନ ଶୁଣିବା ପରେ ମାଟିର ମନଟି ଆନନ୍ଦ ହେଇଗଲା, କହିଲା ଆହା ହା ମୋ ଜନ୍ମ କରିବା ସଫଳ ହେଇଗଲା। ମାଟି ତା ତକିଆ ତଳେ ଗୋଟେ ଦୌଡ଼ିଟି ରଖିଥିଲା, ସେ ଦୌଡ଼ିଟି ଦେଲା ବଡ଼ ପୁଅରେ, ନେଲୁ ଏଇ ଦୌଡ଼ିଟା ଟିକେ ଛିଡ଼େଇଦେଲୁ। କହିଲେ ମା କ'ଣ ତୋର କଥା, ସବୁବେଳେ ଅଜବ, ଇଏ ଦୌଡ଼ିଟା ମୁଁ କ'ଣ ଛିଡ଼େଇ ପାରିବିନି। ଦୌଡ଼ିଟାକୁ ଟାଣିଲା କିନ୍ତୁ ଛିଡ଼େଇ ପାରିଲାନି। ବଡ଼ ପୁଅ ପରେ ତା ତଳ ପୁଅ ଆସିଲା, ମୋ ଝିଅ ପୁଅ, ସିଏ ଟାଣିଲା ଛିଡ଼ିଲାନି। ତା ତଳ ପୁଅ ଆସିଲା, ସିଏ ଟାଣିଲା ଛିଡ଼ିଲାନି। ମା କହିଲା ତିନି ଜଣଙ୍କେ ମିଶିକି ଦେଖିବା ଟାଣିଲ ଛିଡ଼ୁଛି କି ନାହିଁ। ତିନି ଜଣଙ୍କେ ଯେତେବେଳେ ଟାଣିଲେ ଛିଡ଼ିଗଲା, ଛିଡ଼ିଗଲା ସେ ଦୌଡ଼ି। ମା କହିଲା ପୁଅମାନେ ଗୋଟିଏ କଥା, ଯିବା ପୂର୍ବରୁ ତୁମମାନଙ୍କୁ କହିଦେଇକି ଯାଉଛି, ଇଏ ଜୀବନ ମଧ୍ୟ ଏଇଭଳି ଭାବରେ ଟାଣ। ଯେତେବେଳେ ଦୁଃଖ ଆସିବ ଟାଣ ଆସିବ, ଯେତେବେଳେ ବିପଦ ଆସିବ ଟାଣ ଆସିବ, ତୁମକୁ ଏସବୁ ଟାଣ ଲାଗିବ, ତୁମକୁ ଏସବୁ ଅତ୍ୟନ୍ତ କଷ୍ଟସାଧ୍ୟ ଲାଗିବ। ଯେଭଳି ଏ ଦୌଡ଼ିଟିକୁ ଜଣ ଜଣ କରିକି ଛିଡ଼େଇ ପାରିଲେନି କଷ୍ଟସାଧ୍ୟ ଲାଗିଲା, ସେଇଭଳି ଜୀବନରେ ଯେତେବେଳେ ଦୁଃଖ ଆସିବ ତୁମକୁ କଷ୍ଟସାଧ୍ୟ ଲାଗିବ। ଯଦି ତୁମେ ଏକତାର ସହିତ ଯେଭଳି ଭାବରେ ଦୌଡ଼ିକୁ ଟାଣିକି ତୁମେ ଛିଡ଼େଇ ପାରିଲ ନା, ତୁମେ ଯଦି ସବୁ ଏକତାର ସହିତ ରହିଥିବ ନା, ତୁମକୁ ଟାଣିକି ଛିଡ଼େଇବା ପାଇଁ କଷ୍ଟ ହେବନି, ତୁମେ ଆନନ୍ଦର ସହିତ ଛିଡ଼େଇ ପାରିବ, ତୁମେ ଆନନ୍ଦ ସହିତ ସେ ବିପଦକୁ ସେ ଦୁଃଖକୁ ସାମ୍ନା କରିପାରିବ। ଆଉ ସେଇ ବଳ ହେଉଛି ଏକତାର ବଳ। ଆଜି ପରିବାର ଭିତରେ ଏକତା ଯଦି ରହିବନି ତେବେ କ'ଣ ହେବ? ବଡ଼ ପୁଅ ଭାବୁଛି ମୁଁ ଏଇଭଳି କଲେ ବଡ଼ ଲୋକ ହୋଇଯିବି, ମଝିଆ ପୁଅ ଭାବୁଛି ଏମିତି କଲେ ବଡ଼ ଲୋକ ହୋଇଯିବି, କିନ୍ତୁ ବଡ଼ ଲୋକ ସିନା ହେବ କିନ୍ତୁ ବଡ଼ ଆନନ୍ଦ ପାଇପାରିବ ନାହିଁ। ଯଦି ଏକତାର ସହିତ ଥିବ, ଏକାଠି ଥିବ, ଯେତେ ଯେତେ ବଡ଼ ବିପଦ ଆସୁନା କାହିଁକି ସବୁ ବିପଦକୁ ସାମ୍ନା କରିପାରିବ। ଏକତାର ସହିତ ଆମ ଜୀବନକୁ ଏକତାର ସହିତ ଆଗକୁ ନେବା ପାଇଁ ପଡ଼ିବ। ଆଜି ଏକତାର ସହିତ ଭାଗବତ କହୁଛନ୍ତି, ଯେତେବେଳେ ହିରଣ୍ୟାକ୍ଷ ଆସିଲେ, ହିରଣ୍ୟକଶିପୁ ଆସିଲେ, ସମସ୍ତେ ଏକତ୍ରିତ ହୋଇ ଏକତାର ସହିତ କ'ଣ କଲେ, ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ଲଖ, ଗୋବିନ୍ଦ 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 ସମସ୍ତେ ଏକତାର ସହିତ। ଆଜିର ସମାଜରେ ଆମେ ଯଥା ସମୟରେ ସନ୍ଧ୍ୟା ସମୟରେ ସମସ୍ତେ ପ୍ରାର୍ଥନା କରିବା, ପାରିବାରିକ ଜୀବନରେ ଆମେ ଏକତାର ସହିତ ଟିକେ ପ୍ରାର୍ଥନା କରିବା, ପିଲାମାନଙ୍କୁ ଡାକିବେ, ବସ ବାପା ଧନ ସୁନା ପ୍ରାର୍ଥନା କର। ଯଦି ଏକତାର ସହିତ ଆମେ ପ୍ରାର୍ଥନା କରିବା ନା, ସେ ପ୍ରାର୍ଥନାର ଶକ୍ତି ଅଛି।
आज हिरण्याक्ष हिरण्यकशिप जो एत बड़ साहस सहित जो समस्त को सेने हईराण कर समस्त एकतार सहित प्रभु को डाकी सबू से प्रभुंर बाणी शुणापर समस्ते प्रभुंर अभयवाणी शुणापी समस्ते अपेक्षारत अच्छा कि प्रिय सज्जन ये हिरण्याक्ष हिरण्यकशिप जा समुद्र कूल में पहुँची गले आम शुणुचु का वरुणदेव आम शुणुचु का यही जो समुद्र भितर यही रसातल भितर आहरी तल ता भितर काले बराह भगवान काले भगवान आम विश्वास करूँ भगवान को कि बराह काले जाए शुक्र पुणी कौन आम युद्ध करूँ वरुण शुणिक हसिले कह अच्छा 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 कौन कहले भागवत कहते वरुण वाक्य शुणी कर्णे असुर विचार मने गोविंद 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 मधु गड़ुछि मकरंद वरुण तुले जुधे मोर तनु हई जशस्कर गोविंद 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 पदु गड़ुछि मकरंद ये हिरण्याक्ष हिरण्यकशिप कहले ये वरुण सहित युद्ध करवा जी बर्तमान आम को आम इज्जत तले पड़ीजी ये जश मानने सुजस हेनी जश आमर हीन हो कथा भाव से गले कमें देखा करूँ कहीकी कले हाँ प्रभु निजे नीलकंदर बिहारी से मोर प्रभु सीए बर्तमान शुक्र रूप धारण कर रसातले मान तले अच्छा से तुम्हें जाओ तुम्हें जा देख प्रभु रसातल रही कौन कर पृथ्वी को मान एत प्रकोप से रखा पृथ्वी को नहीं मतलब लुचे देख दुए बड़ तत्व कारण ये ब्रह्मांड मालामाल आपण भाभीदेवे मु भावे जे समुद्र भितर नहीं पृथ्वी को लुचेदे मो प्रभु गला समुद्र भितर लुचेले आम का आम सीना गोटे समुद्र देखुचे आउ कहीं समुद्र नुद्र कहीं लुचे आम गोटे ब्रह्मांड देखुचे अनेक काले मालामाल ब्रह्मांड अच्छी अनेक अनेक तारा अच्छा काले सूर्य ठार बड़ बड़ काले आने तारा मान अच्छा सूर्य भी गोटे काले छोटिया तारा ये भली वर्णना जदि अच्छी ये भली कथा जदि अच्छी ताले मिथ्या के भली अच्छी सेते बेले विज्ञान रो केते विकास हितिला आमे देखिबा भगवान निजे वर्तमान हिरण्याक्ष हिरण्यकशिपुंक सहित सामना हे जाइचंती सेई हिरण्याक्ष हिरण्यकशिपु कौन आज भागवत कहुचन सुंदर भावरे बोलती प्रभु दयानिधि सुण हो असुर दुर्बुधि गोविंद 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 पदु गड़ुछि मकरंद प्रभु दयानिधि से करुणार बारिधि दिनिया आज दिन बंधु दईतारी से आज निज पाई सीए भक्त मानी निज रोचर भक्त मैने सी कौन कहती सी देखु भगवान सामने दुईज राक्षस पहुँची जाइनि राक्षस हिरण्याक्ष हिरण्यकशिपु सामने शुक्र भगवान अच्छा माने शुक्र भगवान सामने हिरण्याक्ष हिरण्यकशिप अच्छा किंतु हिरण्याक्ष हिरण्यकशिप खातिर करना कौन कौन भगवान देखिए कौन आरे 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 अरे ये बापरे तुम्हें मैंने ये बड़ ये मुझु कौन करी तुम पकड़ मोर सामर्थ्य ना ये कथा कौन एवं निजे आज भयभीत भाव सतरता देखा मानते मुझे भयभीत भयभीत भाव पृथ्वी को समुद्र रु उद्धार करी धरणी पृष्ठ आने की स्थापन करे गोटे जगार पृथ्वी को स्थापन करापर निजर शक्ति को सेठी स्थापन करे रखिले तापरे आसिले नीरवतार सहित आसिकी हिरण्याक्ष सामना को आसिले हिरण्यकशिपु सामना को आसिक कौन कौन मन सुकर मुसो भावे पर महिमा सुणा एबे गोविंदा
ଗୋବିନ୍ଦ ଗୋବିନ୍ଦ ପଦୁ ଗଡ଼ୁଛି ମକରନ୍ଦ ତୋହର କାୟ ସ୍ୱାନ ଗଣ ମୋତୁଲେ କେ କରି ବରଣ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଇଏ ବାପରେ ବାପ ତୁମେ କେତେ ସାହସୀ ତୁମେ କେତେ ବଳବାନ ମୁଁ ତୁମ ମାନଙ୍କ ସହିତ ଯୁଦ୍ଧ କରିବି ଲୋ ବାପା ଲୋ ମୁଁ ମୋତେ ଭୟ ଲାଗୁଛି ଏଇଭଳି ଭଗବାନ ତାଙ୍କ ଆଗରେ କହୁଛନ୍ତି ଇଏମାନେ ଆହୁରି କହୁଛନ୍ତି ଦେଖରେ ଇଏ ଭୟଭୀତ ହେଇଯାଉଛି ଆମେ କିନ୍ତୁ ତୁମେ ଭୟଭୀତ ହେଉନି ଦେଖନ୍ତୁ ଭଗବାନ ସବୁବେଳେ ଆସନ୍ତି ସବୁ ସମୟରେ ଆସନ୍ତି କିଏ କିଭଳି ଭାବରେ ତାଙ୍କୁ କିଏ କିଭଳି ଭାବରେ ଦେଖୁଛନ୍ତି ସିଏ ହେଉଛି ନିଜ ଉପରେ ନିର୍ଭର କରୁଛି ଯେ ଯଥା ମାମ୍ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମମ୍ ସିଏ କ'ଣ କହୁଛନ୍ତି ଯିଏ ଯେଉଁ ଭଳି ଭାବୁଛି ତୁମକୁ ସେହି ଅନୁସାରେ ତୁମେ ତାହାର ଯିଏ ଯେଉଁ ଭଳି ଭାବୁଛି ତୁମକୁ ସେହି ଅନୁସାରେ ତୁମେ ତାହାର ଯିଏ ଯେଉଁଭଳି ଭାବିବ ଭଗବାନ ତାକୁ ସେଇଭଳି ଭାବରେ ସେଇ ଦୃଶ୍ୟରେ ତାଙ୍କ ଆଗରେ ଉଭା ହେଇଯାଆନ୍ତି ସିଏ ମୀନ ହେଇଛନ୍ତି ସିଏ କଚ୍ଛପ ହେଇଛନ୍ତି ସିଏ ପୁଣି ଶୁକର ହେଇଛନ୍ତି ଶୁକର କାହା ପାଇଁ ହେଇଛନ୍ତି ସେଇଭଳି ସ୍ୱଭାବର ମଣିଷମାନଙ୍କୁ ସେଇଭଳି ଦେଖେଇବା ପାଇଁ ତାଙ୍କରି ଆଗରେ ଆବିର୍ଭାବ ହେଇଯାଇଛନ୍ତି ତାଙ୍କୁ ଦେଖାଯାଉଛନ୍ତି ଶୁକର ଭଗବାନ କିନ୍ତୁ ତାଙ୍କୁ ଦେଖି ଦେବତାମାନେ ସ୍ତୁତି କରୁଛନ୍ତି କାରଣ ତାଙ୍କ ଭିତରେ ଭାବ ସେଇଭଳି ରହିଛି ଆମର ଭାବ ଯେଭଳି ରହିବ ଆମେ ସେଇଭଳି ଭାବରେ ଅନ୍ୟକୁ ଦେଖିବା ଆମର ଭାବ କିଭଳି ଅଛି ଆମ ନିଜ ଭାବକୁ ବୃଦ୍ଧି କରିବାକୁ ପଡ଼ିବ ଆମେ ଭଗବାନଙ୍କୁ ପାଇଛେ ଜୀବନରେ ଭଗବାନଙ୍କୁ ଚିହ୍ନିବାକୁ ପ୍ରଚେଷ୍ଟା କରିବା ଇଏ ହେଉଛି ଚିହ୍ନିବାର ସମୟ ଇଏ ହେଉଛି ବୁଝିବାର ସମୟ ଇଏ ହେଉଛି ଭାବ ସୃଷ୍ଟି କରି ଭାବରେ ଭାଗବତ ଶ୍ରବଣ କରିବାର ସମୟ ଆଉ ଏଇ ସମୟଟାକୁ ଯିଏ ଦେଇଛି ନା ସେ ବୁଝିପାରିବ ଜୀବନ ବାସ୍ତବ ଉଦ୍ଦେଶ୍ୟ କ'ଣ ଜୀବନ କ'ଣ ପ୍ରଭୁ ଦେଖୁଛନ୍ତି ହସୁଛନ୍ତି ଆହା କେତେ ବଡ଼ ସ୍ୱଭାବରେ ଏମାନେ ରାକ୍ଷାସ ତଥାପି ବୁଝିପାରୁନାହାନ୍ତି ମୋହାନ୍ଧ ହେଇଥିବା ଅହଂକାରରେ ବଶୀଭୂତ ହେଇଥିବା ଏବଂ ପାପରେ ଅଭିଶାପରେ ଜଡ଼ିତ ହେଇଥିବା ମଣିଷ ମଧ୍ୟ ଆଜି ବୁଝିପାରେନି ସେ କାହାକୁ କିଭଳି ଭାବରେ ବ୍ୟବହାର କରିବ ସେ ତାର ଦୃଷ୍ଟି ମଧ୍ୟ ପରିବର୍ତ୍ତନ ହେଇଯାଏ ଏଇ ଦୃଷ୍ଟି ତାଙ୍କ ଭିତରେ ଆଜି ପରିବର୍ତ୍ତନ ହେଇଯାଇଛି ଦୃଷ୍ଟିକୁ ଭଲ ରଖିବା ଦରକାର କିନ୍ତୁ ପ୍ରିୟ ସଜ୍ଜନ ଏଇ କଥାକୁ ଇନ୍ଦ୍ରଦି ଦେବତାମାନେ ଦର୍ଶନ କରୁଛନ୍ତି ଭାବୁଛନ୍ତି ଇଏ ପ୍ରଭୁଙ୍କୁ ବୋଧହୁଏ ଜାଣିପାରୁନାହାନ୍ତି ହିରଣ୍ୟାକ୍ଷ ହିରଣ୍ୟକଶିପୁ ଇଏ ପ୍ରଭୁଙ୍କର ବାହନ ଯିଏ ଗରୁଡ଼ ଇଏ ସେଇ ଗରୁଡ଼ର ସାମାନ୍ୟ ଗୋଟିଏ ପରଟାକୁ ମୁଁ ବଜ୍ର କରିଛି ଗରୁଡ଼ର ସାମାନ୍ୟ ଗୋଟିଏ ପରଟାକୁ ମୁଁ ବଜ୍ର କରିଛି ଯେଉଁ ବଜ୍ରରେ ଅନେକ ମଧ୍ୟ ହାରିଯାଆନ୍ତି କେତେବେଳେ ବଜ୍ର କଲେ ଏଇ କଥାଟାକୁ ଛୋଟିଆ କଥାଟେ ତାକୁ ଜାଣିଦେବା ଦରକାର ଗରୁଡ଼ଙ୍କର ମାତା ହେଉଛନ୍ତି ବିନତା ଏ ବିନତା ସିଏ କ'ଣ ଥିଲେ ନା ସର୍ପମାତା କଦ୍ରୁଙ୍କର ଦାସିତ୍ୱ ଭାବରେ ଦାସୀ ଭାବରେ ରହୁଥିଲେ ବିନତା ଏଇ ବିନତା ଯେତେବେଳେ କଦ୍ରୁଙ୍କର ସାପମାନଙ୍କର ମାତାଙ୍କ ପାଖରେ ବିନତା ଯେଭଳି ଭାବରେ ଦାସିତ୍ୱ ଭାବରେ ରହୁଥିଲେ ଗରୁଡ଼ ଏଇ କଥାକୁ ସହିପାରିଲେନି ସିଏ ଚେଷ୍ଟା କରୁଥିଲେ ଇନ୍ଦ୍ରଙ୍କ ପାଖରୁ ଯାଇକି ଅମୃତ ଆଣିବେ ଆଉ ଏବଂ ଅମୃତ ଆଣିକି ତା ମା ବିନତାଙ୍କୁ ମାନେ ତାଙ୍କ ମା ବିନତାଙ୍କୁ ବଞ୍ଚେଇବେ ଇନ୍ଦ୍ର ଦେଖିଦେଇକି ସିଏ କ'ଣ କଲେ ନା ତାଙ୍କ ବଜ୍ରଟିକୁ ଫୋପାଡ଼ିଦେଲେ ଗରୁଡ଼ ଇନ୍ଦ୍ରକୁ ସମ୍ମାନ ପ୍ରଦର୍ଶନ କରି ଇନ୍ଦ୍ରଙ୍କ ଅସ୍ତ୍ରକୁ ଅସମ୍ମାନ ନ କରି ଗୋଟିଏ ମାତ୍ର ପରଟିକୁ ଝାଡ଼ି ଦେଇଥିଲେ ଯେଉଁ ପରଟା କି ଇନ୍ଦ୍ର ପାଖରେ ରଖିଥିଲେ ବଜ୍ର କରିକି ଆପଣମାନେ ଚିନ୍ତା କରନ୍ତୁ ଯାହାଙ୍କର ବାହନର ସାମାନ୍ୟ ପର ହେଉଛି ଏତେ ସାମର୍ଥ୍ୟ ସେ ଭଗବାନ କେତେ ସାମର୍ଥ୍ୟ ହେଇଥିବେ ସେ ଭଗବାନ ମଧ୍ୟ କେତେ ଦୟାଳୁ ହୋଇଥିବେ ସେ ଭଗବାନ ମଧ୍ୟ କେତେ ବିଚାରବନ୍ତ ଯେ ସାମାନ୍ୟ
ଗରୁଡ଼ ତାଙ୍କର ବାହନ ଗରୁଡ଼ ଯଦି ଏତେ ବିଚାରବନ୍ତ ପକ୍ଷୀଟି ହେଇଥିଲେ ମଧ୍ୟ ତାହେଲେ ଭଗବାନ କେତେ ବିଚାରବନ୍ତ। ସେ ପରା ଆମକୁ ବିଚାର ଦେଇକି ଶିଖେଇଛନ୍ତି ସେଇଭଳି ବିଚାରବନ୍ତ ଭଗବାନଙ୍କୁ ଜାଣିପାରୁନାହାନ୍ତି। ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପ ଜାଣିପାରୁନାହାନ୍ତି। ତେଣୁ ମାୟାବୀ ଦୁଷ୍ଟ ହିରଣାକ୍ଷ ଶରୀର ଗଲା ଅନ୍ତରିକ୍ଷ ଗୋବିନ୍ଦ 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 ପଦୁ ଗଳୁଛି ମକରନ। ଇଏ ମାୟାବୀ ହିରଣାକ୍ଷଙ୍କୁ ମୋ ପ୍ରଭୁ କ'ଣ କଲେ ନା ସୁଦର୍ଶନ ଚକ୍ରକୁ ଡାକିଲେ। ସୁଦର୍ଶନ ଚକ୍ର ଆସିକି ପହଞ୍ଚିଗଲା। ସୁଦର୍ଶନ ଚକ୍ର ଦ୍ୱାରା ପ୍ରଭୁଙ୍କର ବିଶାଳ କାୟା ଆହୁରି ବିରାଟ ବଡ଼ ରୂପ ହେଲା। ଇଏ ବିରାଟ ବଡ଼ ରୂପ ଦେଖି ହିରଣ୍ୟାକ୍ଷ ହିରଣ୍ୟକଶିପଙ୍କର ବିରାଟ ବଡ଼ ରୂପ ହେଲା। ହିରଣ୍ୟାକ୍ଷ ହିରଣ୍ୟକଶିପ ହିରଣ୍ୟକଶିପ ଦେଖିଲେ ଇଏ ପରିସ୍ଥିତିରେ ମୁଁ ଆଉ ରହିବା ଠିକ୍ ନୁହଁ, ମୋ ଭାଇ ତ ଏକୁଟିଆ ପାରିବ। ଭାଇ କହିଲା ହିରଣ୍ୟାକ୍ଷ ବାପା ତୁ ଯାହା ମୁଁ ଏକୁଟିଆ ଅଛି, ମୋତେ ଏକା ମାନେ ନିଅଣ୍ଟ କହିକି ଭଗବାନଙ୍କ ସହିତ ଯୁଦ୍ଧ ଲାଗିଲା। ଏଠି ହିରଣ୍ୟାକ୍ଷ ଏବଂ ପ୍ରଭୁ ନିଜେ ଶୁକର ଭଗବାନଙ୍କ ସହିତ ଲାଗିଛି ଯୁଦ୍ଧ, ଗଦା ଯୁଦ୍ଧ ଲାଗିଛି। ଏବଂ ଇଏ ବି କମ୍ ନୁହଁ, ସେଇ ଅଭିଶାପ ପାଇଛନ୍ତି ସିଏ ବି କମ୍ ନୁହଁ। ଏଠି ଗୋଟିଏ କିଭଳି ଭାବରେ ଦେଖନ୍ତୁ ତାଙ୍କ ଭିତରେ ଯୁଦ୍ଧ ଚାଲିଛି। ଏ ଯୁଦ୍ଧରେ ତ୍ରିଲୋକ ଥରର ହେଇଚାଲୁଛି, ତ୍ରିଲୋକ ଥରି ଉଠୁଛି। ଗାଁରେ ଯଦି ଗଣ୍ଡଗୋଳ ହେବ ଜଣେ ଦୁଇ ଜଣ ସିନା ପାଟିମୁଣ୍ଡ ଲାଗି ଗାଁ ସାରା ବିଶୃଙ୍ଖଳା ହେବ, ଏଇରେ କ'ଣ ହେଉଛି ଦେଖୁନ କ'ଣ ହେଉଛି। ଇଏ ସେଇଭଳି ଭାବରେ ଦୁଇ ଜଣଙ୍କର ସିନା ଗଣ୍ଡଗୋଳ ଲାଗିଛି ଶୁକର ଭଗବାନଙ୍କ ସହିତ ହିରଣ୍ୟାକ୍ଷଙ୍କର, କିନ୍ତୁ ଇଏ ତ୍ରିଲୋକ ଥରର ହେଇଯାଉଛି। କ'ଣ ହେବ କ'ଣ ହେବ, ଭଗବାନଙ୍କ ହାତରୁ ମସିଓ ଗଦା ଖସିଗଲା। ହିରଣ୍ୟାକ୍ଷ ହସିଲା, ଇଏ ଦେଖ ମୋର କେତେ ସାମର୍ଥ୍ୟ, ଭଗବାନ କ'ଣ କ'ଣ ପାଇଁ ହାତରୁ ଗଦା ଖସେଇଦେଲେ। ଭଗବାନ ଭକ୍ତର ମାନକୁ ସବୁବେଳେ ରକ୍ଷା କରିବା ପାଇଁ ଗଦା ଘୋଷଉଛନ୍ତି, ଦେଖଉଛନ୍ତି ନା ନା ତୋ ପାଖରେ ସାମର୍ଥ୍ୟ ଅଛି। ଯେତେବେଳେ ଭଗବାନ ତୋର ହାରିଗଲେ ମାନେ ହାରିଗଲା ଭଳି ତାଙ୍କ ଆଗରେ ଠିଆ ହେଇଗଲେ, ଇଏ ଭାବିଲା ଯେ ଦେଖ ମୁଁ କେତେ ବଡ଼ ଶକ୍ତି ସାମର୍ଥ୍ୟବାନ, ମାନେ ଅହଙ୍କାର ଯେତେ ଥିଲା ଆହୁରି ଅହଙ୍କାର ବଢ଼େଇଲେ। କାରଣ ତାର ବୋଧେ ପୂର୍ଣ୍ଣ ହେଇନି ଅହଙ୍କାର, ଗର୍ବ ବୋଧେ ପୂର୍ଣ୍ଣ ହେଇନି, ତାଙ୍କୁ ମାରିବା ପାଇଁ ଅହଙ୍କାର ପୂର୍ଣ୍ଣ ହେଲା, ଗର୍ବ ଆହୁରି ପୂର୍ଣ୍ଣ ହେଲା, ସେ ଆହୁରି ଜୋର ହସିଲା। ଭଗବାନ ପୁଣି କହୁଛନ୍ତି ହେ ହିରଣ୍ୟାକ୍ଷ ଏବେ ବି ତୁମ ପାଖରେ ସମୟ ଅଛି, ନିଜକୁ ପରିବର୍ତ୍ତନ କର। ଭଗବାନ ସବୁବେଳେ ସମସ୍ତଙ୍କୁ ସୁଯୋଗ ଦିଅନ୍ତି, ଜୀବନର ଶେଷ ସମୟ ପର୍ଯ୍ୟନ୍ତ ତୁମେ ପରିବର୍ତ୍ତନ ହେଇଯାଅ, ତୁମେ ପରର ଅପକାର କର ନା, ତୁମେ ସବୁକିଛି ଯାହା କରୁଛ କର କିନ୍ତୁ ପରର ଅପକାର କର ନା, ତୁମେ ସଂସାର କର ମୁଁ ମନା କରୁନି, ତୁମେ ପରିବାର ଗଠନ କର ମୁଁ ମନା କରୁନି, ତୁମେ ଭଲ ଖାଅ ମୁଁ ମନା କରୁନି, ତୁମେ ଭଲ ଶୁଅ ମୁଁ ମନା କରୁନି, କିନ୍ତୁ ଏସବୁ କରିବା ମାଧ୍ୟମରେ ଯେଭଳି ତୁମେ ପରର ଅପକାର ନ କର, ତୁମେ ଅନ୍ୟକୁ କଷ୍ଟ ନ ଦିଅ, ତୁମେ ଅନ୍ୟ ମନରେ ଦୁଃଖ ନ ଦିଅ, ତୁମେ ଅନ୍ୟ ପାଇଁ ଯନ୍ତ୍ରଣାର କାରଣ ନ ହୁଅ। ଭଗବାନ ଏତେ କଥା ସିନା କହିଲେ, କିନ୍ତୁ ହିରଣ୍ୟାକ୍ଷ ତ ସେଇଭଳି ହୃଦୟର ନୁହଁ, ସେଇଭଳି ବିଚାରବନ୍ତ ନୁହଁ, ସେ ଜ୍ଞାନକୁ ହଟେଇ ଦେଇଛି, ମନ ଭିତରେ ବୁଦ୍ଧିକୁ ହଟେଇ ଦେଇଛି, କେବଳ କୁଚିନ୍ତା କୁଭାବନା ଅହଙ୍କାରରେ ବଶୀଭୂତ ହେଇ ସିଏ ଆଜି ଯୁଦ୍ଧ କରିବା ପାଇଁ ଆଗେଇ ଆସିଛି, ପୁଣି ଯୁଦ୍ଧ କରିଛି, ପୁଣି ଯୁଦ୍ଧ କରିଛି। ଭଗବାନ ସୁଦର୍ଶନ ଚକ୍ରକୁ ଡାକିଦେଲେ, ସୁଦର୍ଶନ ଚକ୍ର ଘୁରି ଘୁରି ଆସିଲା ଏବଂ ସୁଦର୍ଶନ ଚକ୍ରକୁ ଛାଡ଼ିଦେଲେ। ଏବଂ ସୁଦର୍ଶନ ଚକ୍ର ଯେଭଳି ଭାବରେ ଆପଣ ଜାଣିଥିବେ ହାତୀଟିଏ ଦୌଡ଼ି ଦୌଡ଼ି ଆସିବ, କଦଳୀ ବନ ଭିତରେ ପଶିଯିବ, ଏବଂ କଦଳୀ ବନ ଭିତରେ ପଶିଗଲା ପରେ କ'ଣ ଅବସ୍ଥା ହେବ କଦଳୀ ବନରେ ଜାଣିଥିନି, ଚକୁଟି ଦୁଇ ଜାଗାରେ ଦେଇକି ଯେମିତି ସବୁ ନଷ୍ଟ ଭ୍ରଷ୍ଟ କରିଦିଏ। ଭଗବାନଙ୍କର ସୁଦର୍ଶନ ଚକ୍ର ହିରଣ୍ୟାକ୍ଷଙ୍କୁ ପୁରା ନଷ୍ଟ ଭ୍ରଷ୍ଟ କରିଦେଲା। ହିରଣ୍ୟାକ୍ଷ ଛଟପଟ ହେଇ ପ୍ରଭୁଙ୍କୁ ଚାହିଁକି ତାଙ୍କର ଜୀବନ ଚାଲିଗଲା, ଏବଂ ସେ ସିଧାସଳଖ ଚାଲିଲେ କୋଉଠି ଅନ୍ତରିକ୍ଷକୁ ଚାଲିଲେ।
ଇଏ ଗୋଟିଏ ଜନ୍ମର କଥା ତାଙ୍କର ଚାଲିଗଲା, ତାଙ୍କର ମାନେ ଜଣେ ଚାଲିଗଲା, ଆଉ ଜଣେ ରହିଛି, ଆଉ ଗୋଟିଏ ଭାଇ ରହିଛି। କିନ୍ତୁ ଇଏ ଦେଖନ୍ତୁ, ପ୍ରଭୁ ଆସିଲେ, ପ୍ରଭୁ ଗୋଟିଏ ଭକ୍ତ ପାଇଁ ଗୋଟିଏ ଅବତାର ନେଲେ, କିନ୍ତୁ ସମସ୍ତଙ୍କୁ ଦର୍ଶନ ଦେଲେ, ସମସ୍ତଙ୍କୁ କୃପା କଲେ, ଏବଂ ସେହି କୃପା ପାଇବାର ଅଧିକାରୀ ଆମ ସମସ୍ତେ, ଆମେ ସମସ୍ତେ ହେଉଛନ୍ତି ସେହି କୃପାର ଅଧିକାରୀ। ତେଣୁ ଆମେ ମଧ୍ୟ ଯେତେବେଳେ ବି ସେହି ଗୁରୁଙ୍କୁ ଦେଖିବା, ଯେତେବେଳେ ବି ଆମେ ସାଧୁଙ୍କୁ ଦେଖିବା, ଦର୍ଶନ କରିବା, ଟିକେ ପ୍ରଣାମ କରିବା, ଆମେ କୃପାର ପ୍ରାପ୍ତ ହେବା, ଆମେ ଅଭିଶାପର ପ୍ରାପ୍ତ ହେବାନି। ଆମେ କୃପାର ସଂସାରରେ ଆମେ ଅଛି। ଅମୃତ ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ଆପଣମାନେ ହେଉଛନ୍ତି ସମସ୍ତେ ଅମୃତ ସନ୍ତାନ, ଆପଣମାନେ ସେ ଅମୃତକୁ ପାନ କରୁଛନ୍ତି। ଏହି ଭାଗବତ ହଉ, ଗୀତା ହଉ, ପୁରାଣ ହଉ, ବେଦ ହଉ, ବେଦାନ୍ତ ହଉ, ଇଏ ସବୁ ଅମୃତ, ଛୋଟ ବଡ଼ କେହି ନୁହନ୍ତି, ସବୁ ହେଉଛି ଅମୃତ। ଆପଣମାନଙ୍କର ପିତାମାତାଙ୍କର କଥା ଅମୃତ ଯଦି ଆପଣ ଶୁଣୁଛନ୍ତି, ମାନୁଛନ୍ତି, ସିଏ ବି ହେଉଛି ଅମୃତ। ଏସବୁ ଅମୃତ ପାନ କରି ଆପଣ ଅମୃତର ସନ୍ତାନ ହେଇଯାଆନ୍ତୁ। ଆପଣ ମଧ୍ୟ ମାଦକତାକୁ ଭୁଲିକି ଆପଣ କ୍ଷୀର ସର ଲୁଣି ଖାଆନ୍ତୁ, ଏବଂ ନିଜକୁ ସୁଦୃଢ଼ କରନ୍ତୁ, ନିଜ ପରିବାରକୁ ସୁଦୃଢ଼ କରନ୍ତୁ, ଏବଂ ଏ ସଂସାରକୁ ସୁଦୃଢ଼ କରନ୍ତୁ। ଏବଂ ଆପଣ ମୋ ସହିତ ପ୍ରତିଦିନ ସକାଳ ଠିକ୍ ଏହି ସମୟରେ ଛଅଟାରୁ ସାଢ଼େ ଛଅଟା ପର୍ଯ୍ୟନ୍ତ ଅର୍ଗସ୍ରେ ଆପଣ ମୋ ସହିତ ଆମେ ଏକାଠି ହେଇକି ଗୋଟିଏ ଭାବରେ ଏକତା ହିଁ ବଳର ସହିତ ଆମେ କ'ଣ ଶ୍ରବଣ କରିବା, ଭାବରେ ଭାଗବତ, ଏବଂ ଗାଇ ଉଠିବା କ'ଣ, ଭଜମନ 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 ଭଜୁଥାଏ ଭାଗବତ ଗାଈ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ଭଜମନ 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 ଭଜୁ ଥାରେ ଭାଗବତ କଥା ତୁନେ ଗାଈ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା।